ଆମେ ବର୍ତ୍ତମାନ ଆମ ଯେଉଁ ଫସଲ ଯେଉଁ ରୋଗ ପୋକ ହେଉଛି ତା ଦାଉରୁ ରକ୍ଷା କରିବା ପାଇଁ ଆମେ ଗୋଟେ ପ୍ରାକୃତିକ ଔଷଧ ପ୍ରସ୍ତୁତ କରିବା। ତାକୁ ଯେଉଁ ବୈଜ୍ଞାନିକ ଭାଷାରେ ଆମେ ଆଗ୍ନେୟାସ୍ତ୍ର କୁହାଯାଏ, ସେ ଜୈବିକ ଆଗ୍ନେୟାସ୍ତ୍ର। ଆଉ ଏଇଠି ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ଆମ ପାଖରେ ମିଳିଥିବା ଲିମ୍ବ ପତ୍ର, ଇଏ ହେଉଛି ଲିମ୍ବ ପତ୍ର, ଆଉ ଇଏ କରଞ୍ଜ ପତ୍ର, ଆଉ ଇଏ ଆମର ଦେଶୀ ଗାଈର ମୂତ, ଆଉ ସେ ଗୋବର ଖତ ଆଣ। ବେଶ ଆମେ ଏଇ ଚାରୋଟି ଜିନିଷ ଆମର ଏଠି ଆଉ କରଞ୍ଜ ପତ୍ର ତା ପାଖରେ ଆମେ ଯେହେତୁ ନାହିଁ, ଆମେ ଏଇ ଚାରୋଟି ଜିନିଷ ନେଇ ଆମେ ବନେଇ ପାରିବା। ଏଥିରେ ବି ମଧ୍ୟ ହେଇପାରିବ। ଆଉ ପ୍ରଥମେ ଆମେ ଗାଈ ମୂତ ଆମେ ନେଲେ ଏଠି 2 ଲିଟର ନେଇଛେ। ୟା ସାଥିରେ 2 କେଜି ଗୋବର ଦିଅନ୍ତୁ, ମିଶାନ୍ତୁ। ତୁମେ ମିଶା ଗୋବର 2 କେଜି, ଧୀରେ ଧୀରେ ସେତିକି ଦିଅନ୍ତୁ। ହଁ 2 କେଜି ହେଇଗଲା। ଏ ଲିମ୍ବ ଅରଖ ପତ୍ରକୁ ତାକୁ ଛୋଟ ଛୋଟ ଟୁକୁଡ଼ା କରିକି ତାକୁ ଦିଅନ୍ତୁ, ତା ହାତରେ ମିଶାନ୍ତୁ। ହଁ ଆମର ଏଠି ଲିମ୍ବ ପତ୍ର 1 କେଜି ଆଉ ଅରଖ ପତ୍ର 1 କେଜି, ମିଶାନ୍ତୁ। ତାକୁ ତା ମୁହଁକୁ ବାନ୍ଧି ଦିଅନ୍ତୁ, ପୁରା ଟାଇଟ୍ କରି ବାନ୍ଧି ଦିଅନ୍ତୁ। ଇଏ ହେଉଛି ଆମର ଆଗ୍ନେୟାସ୍ତ୍ର ପ୍ରସ୍ତୁତ ହୋଇଗଲା। ୟାକୁ ଆମେ 21 ଦିନ ପରେ ବ୍ୟବହାର କରିବା। 21 ଦିନ ପର୍ଯ୍ୟନ୍ତ ଏମିତି ବନ୍ଧା ହେଇ ରହିବ। ଆଉ 21 ଦିନ ପରେ ତାକୁ ଆମେ ସେଥିରେ 1 ଲିଟର ଯଦି ଆମେ ନେବା, ସେଥିରେ 20 ଲିଟର ପାଣି ମିଶାଇକିରି ଫସଲରେ ପ୍ରୟୋଗ କରିବା, ପତ୍ର ସିଞ୍ଚନ କରିପାରିବା। ମୁଁ ଆଉ ଏଇଟା ଆମେ କ'ଣ ରୋଗ ପ୍ରଚାର ହବ, ଗଛ କେମିତି ହେରା ହବ, ସେଥିପାଇଁ ଆମେ ତୁମେ ଜାଣିବା ପାଇଁ ଚାହୁଁଛ ଯେ ଆମର ଏଇ ଯେଉଁ ଫସଲ କରୁଛେ ସେଥିରେ ଆମର କେଉଁ ରୋଗ ପୋକ ପାଇଁ ଏଇଟା ଆମେ ବ୍ୟବହାର କରିବା। ଏଇଟା ମୁଖ୍ୟତଃ ଆମର ଯେଉଁ ରହିଲା ପତ୍ରଡିଆଁ, ଆମର ଯେଉଁ ଉକୁଣିଆ ପୋକ, ଜଉ ପୋକ, ଆଉ ଆମର ଧଳା ମାଛି, ଆମର ଯେଉଁ ଏସବୁ ଯେଉଁ ପୋକମାନେ ଆମ୍ବ ଡାଆଣି ଏସବୁ ଯେଉଁ ଲାଗନ୍ତି, ବିଶେଷ କରି ଆମର ଖରା ଦିନେ ଶୀତ ଦିନେ ଏଇ ଯେଉଁ ଫସଲରେ ଆକ୍ରମଣ କରନ୍ତି, ତା ଦାଉ ରକ୍ଷା କରିବା ପାଇଁ ଆମେ ଏଇ ଆଗ୍ନେୟାସ୍ତ୍ରକୁ ପ୍ରତି ଲିଟର ପାଣିରେ 20 ଲିଟର ସଫା ଜଳ ତାକୁ ଭଲ ଭାବରେ ଘାଣ୍ଟି, ଆଉ ସବୁବେଳେ ଆମେ ସକାଳର ନରମ ଖରା ସମୟରେ ଆଉ ସନ୍ଧ୍ୟା ସମୟରେ ଥଣ୍ଡା ସମୟରେ ଆମେ ୟାକୁ ପତ୍ର ସିଞ୍ଚନ କରିବା। ପତ୍ର ସିଞ୍ଚନ କଲେ ଏଇସବୁ ରୋଗ ଦାଉରୁ ଫସଲ ରକ୍ଷା ହୋଇପାରିବ।